ଆଜି ଆମେ ବିନା ପିଆଜ ରସୁଣରେ ସୋୟା ଆଳୁ ପଲାଉ ବନେଇକି ରେଡ଼ି କରିବା। ୟାକୁ ଆପଣମାନେ ଯେକୌଣସି ପୂଜା ଓଷା ବ୍ରତରେ ମଧ୍ୟ ଖାଇପାରନ୍ତି। ଏଇଟା ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ ଆଉ ୟାକୁ ବନେଇବା ମଧ୍ୟ ବହୁତ ସହଜ। ନମସ୍କାର, ମୁଁ ସ୍ନେହା, ସ୍ନେହା ସ୍ପାଇସି କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କିମ୍ବା ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ସବୁ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଏବେ ଦେଖନ୍ତୁ, 2 ଇଞ୍ଚର ଅଦାକୁ ମୁଁ କାଟିକି ନେଇଛି, ଗୋଟେ ଶୁଖିଲା ଲଙ୍କା ଏବଂ ହାଫ୍ ଚାମଚ ଜିରା। ଏଇ ମସଲାକୁ ପାଣି ଦେଇ ଫାଇନ୍ ପେଷ୍ଟ କରିନେବା। ଏଇଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟିକି ନେଇଛି ଏବଂ ଗୋଟେ ବାଉଲ୍ ସୋୟାବିନ୍, ଗୋଟେ ବାଉଲ୍ ଅରୁଆ ଚାଉଳ, ଗୋଟେ ଟମାଟୋକୁ କାଟିକି ନେଇଛି, 2ଟି କଞ୍ଚା ଲଙ୍କା, ଅଳ୍ପ ପୁଦିନା ପତ୍ର, ଅଳ୍ପ ଧନିଆ ପତ୍ରକୁ କାଟିକି ନେଇଛି। ଗୋଟା ମସଲାରେ ମୁଁ 2ଟି ତେଜପତ୍ର, ଗୋଟେ ଷ୍ଟାର୍ ଫୁଲ, 2ଟି ଗୋଲମରିଚ, ଗୋଟେ ବଡ଼ ଗୁଜୁରାତି, 2ଟି ସାନ ଗୁଜୁରାତି, 2ଟି ଲବଙ୍ଗ, ହାଫ୍ ଚାମଚ ଜିରା ଏବଂ 2ଟି ଡାଲଚିନି ଖଣ୍ଡ। ପ୍ରଥମେ ଗୋଟେ କରେଇ ବସେଇ ସେଥିରେ 1.5 ଗ୍ଲାସ୍ ପାଖାପାଖି ପାଣି ଦେଇ ଦେଉଛି ଆଉ ଏଇ ପାଣିରେ ମୁଁ ଅଧା ଛୋଟ ଚାମଚ ସ୍ୱାଦ ଅନୁସାରେ ଲୁଣ ଦେଇ ଦେଉଛି। ଏଇଠି ଦେଖନ୍ତୁ, ମୁଁ ଏଇ ବାଉଲରେ ଗୋଟେ ବାଉଲ ନେଇଛି ସୋୟାବିନ୍, 2ଟି ମିଡ଼ିୟମ୍ ସାଇଜ୍ର ନେଇଛି ଆଳୁ। ଆଳୁକୁ ଦେଖନ୍ତୁ, ଏଇଠି ମୁଁ ଚୋପା ଛଡ଼େଇ ଟିକେ ବଡ଼ ବଡ଼ କରି କାଟି ନେଇଛି। ଏବେ ଏଇ ଆଳୁକୁ ମଧ୍ୟ ଏଇଠି ଦେଇ ସିଝିବା ପାଇଁ 2 ମିନିଟ୍ ଛାଡ଼ିଦେବା। ଏବେ ସୋୟାବିନ୍ ଏବଂ ଆଳୁକୁ ବାହାର କରିକି ଗୋଟେ ବାଉଲରେ କାଢ଼ି ଥଣ୍ଡା ପାଣିରେ ଧୋଇଦେବା। ସୋୟାବିନ୍କୁ ଭଲ ଭାବରେ ଚିପୁଡ଼ିକି ଏକ୍ସେସ୍ ପାଣିକୁ ବାହାର କରିନେବା, ଯେମିତି ସୋୟାବିନ୍ରେ ପାଣି ରହିବନି। ତାହେଲେ ଏବେ ଆସନ୍ତୁ ଯିବା କୁକିଂ ପ୍ରୋସେସ୍କୁ। ଗରମ କରି ସେଥିରେ 3ରୁ 4 ଚାମଚ ଦେଇଦେଉଛି ରିଫାଇନ୍ ତେଲ। ଏବେ ସେଥିରେ ମୁଁ ଦେଇଦେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏବେ ଆଳୁକୁ ଦେଇଦେବା ଏବଂ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜିବା। ଦେଖିପାରୁଥିବେ, 3 ମିନିଟ୍ ଭାଜିବା ପରେ ଆଳୁ ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ସେଇ ତେଲରେ ସୋୟାବିନ୍କୁ ଦେଇ ଭଲ ଭାବରେ ଭାଜିବା। ସୋୟାବିନ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପରେ ସୋୟାବିନ୍କୁ କାଢ଼ି ନେବା। ସେଇ କରେଇରେ 3ରୁ 4 ଚାମଚ ଦେଇଦେବା ରିଫାଇନ୍ ତେଲ। ରିଫାଇନ୍ ତେଲ ହାଲକା ଗରମ ହେଇଯିବା ପରେ ଆମେ ଗରମ ଗୋଟା ଗରମ ମସଲା ଯେଉଁ ରଖିଥିଲୁ, ସେଇ ଗୋଟା ଗରମ ମସଲାକୁ ସେଇ ତେଲରେ ଦେଇଦେବା। ଗୋଟା ଗରମ ମସଲା ସହ ଶୁଖିଲା ଲଙ୍କା ମଧ୍ୟ 2ଟା ଦେଇଦେବା। ଗୋଟା ଗରମ ମସଲା ଟିକେ ଭାଜି ହେଇଯିବା ପରେ ଭଲ ଭାବରେ କାଟିକି ରଖିଥିବା ବଡ଼ ଟମାଟୋକୁ ସେଠିରେ ଦେଇଦେବା। ଟମାଟୋ ହାଲକା ଭାଜି ହେଇଯିବା ପରେ ଅଳ୍ପ ଦେଇଦେବା ଲୁଣ, ତାକୁ ପୁଣି ଭାଜିବା। ଟମାଟୋ ହାଲକା ନରମ ହେଇଯିବା ପରେ ସେଥିରେ ଆମେ ଯେଉଁ ଅଦା ଏବଂ ଜିରା ଶୁଖିଲା ଲଙ୍କାର ପେଷ୍ଟ କରିଥିଲେ, ସେଇ ପେଷ୍ଟକୁ ମୁଁ 4 ଚାମଚ ଏଇଠି ଦେଇଦେଉଛି। ପେଷ୍ଟକୁ ବେଶୀ ବହଳିଆ କରିବେନି, ପାଣି ଦେଇକି ପତଳା କରିକି ପେଷ୍ଟ ବନେଇବେ। ଏବେ ସେଇ ମସଲାକୁ ଭଲ ଭାବରେ ମୁଁ କଷି ନେଉଛି। ଦେଖିପାରୁଥିବେ, ମସଲାରୁ ଟିକେ ତେଲ ବାହାରି ଆସିବା ପରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇ ଭାଜି ନେଉଛି। ଏବେ ହାଫ୍ ଚାମଚ ଗରମ ମସଲା ଏବଂ ହାଫ୍ ଚାମଚ ସବଜି ମସଲା ଦେଇଦେଉଛି। ସବଜି ମସଲା ଏଠାରେ ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ମସଲାକୁ ପାଣି ଦେଇ ଭଲ ଭାବରେ କଷିବା। ମସଲାରୁ ତେଲ ବାହାରି ସାରିବା ପରେ ଭାଜିକି ରଖିଥିବା ଆଳୁ ଏବଂ ସୋୟାବିନ୍କୁ ଦେଇ ମସଲା ସହିତ ଭଲ ଭାବରେ କଷିବା, ଯେମିତି ସୋୟାବିନ୍ ଆଳୁ ମସଲାରେ ଭଲସେ ଲଟପଟ ହେଇ କଷି ହେଇଯିବ। ଏବେ ଯେଉଁ ଚାଉଳକୁ ଧୋଇକି ରଖିଥିଲୁ, ସେଇ ଚାଉଳକୁ ଦେଇଦେବି। ଚାଉଳରେ ଅଳ୍ପ ପାଣି ଅଛି, ଅଦା ଅଂଶ ଅଛି, ତ ଭଲ ଭାବରେ 2ରୁ 3 ମିନିଟ୍ ଭାଜିବା ଫଳରେ ଚାଉଳରୁ ପାଣି ଶୁଖିଗଲା। ଏବେ ଦେଖନ୍ତୁ, ଯେଉଁ ବାଉଲରେ ମାପିକି ଚାଉଳ ନେଇଥିଲି ଗୋଟେ ବାଉଲ, ସେଇ ବାଉଲରେ ମାପିକି 2 ବାଉଲ ପାଣି ନେବି ଆଉ ସୋୟାବିନ୍ ପାଇଁ ହାଫ୍ ବାଉଲ ପାଣି। ମନେ ରଖିବେ, ଯେତିକି ଚାଉଳ ନେଇଥିବେ ତା'ର ଡବଲ୍ ପାଣି ଏବଂ ସୋୟାବିନ୍ ପାଇଁ ହାଫ୍। ଏବେ 2ଟି କଞ୍ଚା ଲଙ୍କା ଦେଇଦେଉଛି, କାଟିକି ରଖିଥିବା ଧନିଆ ପତ୍ର ଦେଇଦେଉଛି ଏବଂ ପୁଦିନା ପତ୍ର ମଧ୍ୟ ଦେଇଦେଉଛି। ପୁଦିନା ପତ୍ର ମଧ୍ୟ ଏଠାରେ ଅପସନାଲ୍ ଅଛି, ଆପଣ ଚାହିଁବେ ଯଦି ଦେବେ, ନହେଲେ ସ୍କିପ୍ କରିବେ। ଏବେ ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, 15 ମିନିଟ୍ ପରେ ସୋୟା ଆଳୁର ପୋଲାଉ କେତେ ଭଲ ଭାବରେ ସିଝି ଯାଇଛି। ଚାଉଳ ପୁରା ଭଲ ଭାବରେ ସିଝି ଯାଇଛି ଏବଂ ମସଲା ସହିତ ମିଶି ଯାଇଛି। ଆପଣ ଯେଉଁ ବାଉଲରେ ଚାଉଳ ନେଇଥିଲେ, ସେଇ ବାଉଲରେ ମାପିକି ପାଣି ନେବେ। ଦେଖିବେ, ଆପଣଙ୍କ ଚାଉଳ ମଧ୍ୟ ଏମିତି ଭଲସେ ଖିଲା ଖିଲା ହେଇ ସିଝିଯିବ। ମନେ ରଖିବେ, ପଲାଉକୁ କୁକ୍ କରିବା ସମୟରେ ଗ୍ୟାସ୍ର ଫ୍ଲେମ୍ ଲୋରେ ରଖିବେ। ଦେଖିପାରୁଥିବେ, ଆଳୁ ମଧ୍ୟ ଭଲ ଭାବରେ କୁକ୍ ହେଇଯାଇ। ଏବେ ଆମେ ଗରମା ଗରମ ସର୍ଭ କରିନେବା ଏମିତିକା ସୋୟାବିନ୍ ଏବଂ ଆଳୁର ବିନା ପିଆଜ ରସୁଣର ପଲଉ। ସାଙ୍ଗରେ କୌଣସି ତରକାରୀର ଆବଶ୍ୟକ ପଡ଼ିବ ନାହିଁ। ଆପଣ ଚାହିଁଲେ ୟାକୁ ଦହି ରାଇତା ସହିତ ମଧ୍ୟ ସର୍ଭ କରିପାରନ୍ତି, ନହେଲେ ଏମିତି ମଧ୍ୟ ଖାଇପାରନ୍ତି। ଏଇଟା ଏମିତି ଖାଇବା ପାଇଁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ତେବେ ରହୁଛି, ପୁଣି ଦେଖାହେବ ଏକ ନୂଆ ରେସିପି ସହ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।